ମହାପ୍ରଭୁଙ୍କ ପାଖକୁ ସକାଳୁ ସକାଳୁ ଯିବେ ପ୍ରତୀକ୍ଷାରତ, କେତେ ମନ ଭିତରେ କ'ଣ ସବୁ ରହିଛି? ମୋତେ ମଧ୍ୟରେ ବହୁତ ଖୁସି ଅଛି, ଠାକୁରଙ୍କର ଦର୍ଶନ ହେବ ଏଇଟା ଆମର ମନସ୍କାମନା। ଭଗବାନ ସମସ୍ତଙ୍କୁ ରଖନ୍ତୁ, ଦୁନିଆରେ ପୁରା ସମସ୍ତଙ୍କୁ, ଜଗତର ସମସ୍ତଙ୍କୁ ଉଦ୍ଧାର କରନ୍ତୁ, ମଙ୍ଗଳମୟ ପାଇଁ ଏଇ କାମନା। ପ୍ରାୟ ଘଣ୍ଟେ ଅପେଲା ଅପେଲା ଅପେକ୍ଷା କଲେଣି ଆଜ୍ଞା, ଘଣ୍ଟେ ହଉ ପାଞ୍ଚ ଘଣ୍ଟା ଠାକୁରଙ୍କର ଦର୍ଶନ କରି ରାତି ସାରା ଆଉ ଦର୍ଶନ କରିବି କରିବୁ, ଏଇଟା ମନସ୍କାମନା ମୋର। ଏଇ ହେଉଛି ଭକ୍ତର ଭାବ, ଏବଂ ଯେତେ ବି କଷ୍ଟ ହେଉ ନା କାହିଁକି, ଯେତେ ଘଟଣା ଦୁର୍ଘଟଣା ବାଦ ଆଲୋଚନା ପର୍ଯ୍ୟାଲୋଚନା ଆମେ ଯେମିତି କହୁଥିଲେ, ତାପରେ ବି ଭକ୍ତ ଚାହିଁଥାଏ କେମିତି ଅପେକ୍ଷା କରିବ, ଅନେକ କଷ୍ଟ ପରେ ବି ସେ ଦର୍ଶନ ଟିକେ ପାଇବ ଯିବା ଅନ୍ୟ ଭକ୍ତଙ୍କ ପାଖକୁ। ଆଜ୍ଞା, କେଉଁଠୁ ଆସିଥିଲେ? ଆମ ଘର ଏଇଠି ପାଖରେ। ମହାପ୍ରଭୁଙ୍କ ଦର୍ଶନ ପାଇଁ ସକାଳୁ ପାଞ୍ଚଟା ରାତିରେ ଆସି ଲାଇନ୍ କରିଛୁ, ଜଗନ୍ନାଥ ଯେତେବେଳେ ଦର୍ଶନ କରେଇବି ଆଉ ଠିଆ ହେଇଛୁ ସମସ୍ତେ ଧାଡ଼ି ବାନ୍ଧିକି ଆଉ। ଦର୍ଶନ ଯେତେବେଳେ ମିଳେ ସେ ଅନୁଭୂତିଟା କେମିତି ଥାଏ? ଅନୁଭୂତି କୁହନ୍ତୁନି, ରୁମ ଟାଙ୍କି ଯାଏ ପ୍ରଭୁଙ୍କୁ ଦେଖିଲେ। ସବୁବେଳେ ଦେଖୁଛୁ, ସବୁବେଳେ ଦେଖୁଛୁ, ପାଖରେ ଥାଇକି ସବୁବେଳେ ଦେଖୁଛୁ, କିନ୍ତୁ ଏଇ ଦର୍ଶନଟା ହେଉଛି ବାର ବର୍ଷର ତପସ୍ୟା ପାଇଲେ ଏଇ ଦର୍ଶନ ପାଇବ। ଆଡ଼ପ ମଣ୍ଡଳର ଦର୍ଶନଟା ବାର ବର୍ଷ ପରେ ମିଳିବ, ସେଠି ଦର୍ଶ ଯେତେ ଦେଖିଲେ ବି ଇଏ ନାହିଁ। ଏଠି ହେଉଛି ମହାପୁଣ୍ୟ, ଏଠା ଅଭଡ଼ା, ଏଠା ଦର୍ଶନ କେଉଁଠି ମିଳିବନି। ଭାବରେ ଶୁଣୁଥିଲେ ପ୍ରତିକ୍ରିୟା, ଅନ୍ୟ ପ୍ରତିକ୍ରିୟା ଟିକେ ନବା। ମା, କେଉଁଠୁ ଆସିଥିଲେ ଆପଣ? ମୁଁ ଆସିଛି ମଙ୍ଗଳାଟରୁ ଆଜ୍ଞା। ଆସିକି ମହାପ୍ରଭୁଙ୍କ ପାଇଁ ଠିଆ ହେଇ ପଡ଼ୁଛନ୍ତି ଆଜ୍ଞା। ଆମର ତ ସେଇଟା ନିଶା ଗୋଟେ, ହଉ ଜଗନ୍ନାଥଙ୍କୁ ଟିକେ ଦର୍ଶନ କରିବୁ କେମିତି ଆଉ। କେତେ ମାନେ ଖୁସି ଲାଗେ ଯେତେବେଳେ ମହାପ୍ରଭୁଙ୍କୁ ସ୍ୱୟଂ ଦେଖିବାକୁ ମିଳେ, ଏବଂ ଯେମିତିକି କହୁଥିଲେ ମା, ଆଡ଼ପ ମଣ୍ଡପର ଦର୍ଶନ ସେ ତ କଳନା କରି ହୁଏନି। ଜଗନ୍ନାଥଙ୍କୁ ଦର୍ଶନ କଲା ମାନେ ମନରେ କେତେ କ'ଣ ଭକ୍ତି ପଳେଇ ଆସେ, ଆଉ କିଛି କହି ହୁଏନି, ସହି ମାନେ କହିବା ପାଇଁ ବି ଭାବ ମାନେ ପ୍ରଭୁ ଏତେ ଇଏ କରିଦିଅନ୍ତି, ଭାବ ବିହଳ କିଛି କହି ହୁଏନି। ବର୍ଣ୍ଣନାତୀତ ଠାକୁର, ଅନେକ ସମୟରେ ଶବ୍ଦ ମିଳେ ନାହିଁ, ଅନେକ ସମୟରେ କଥା ମିଳେ ନାହିଁ, ଯେତେ କହୁଥିଲେ ବି ତାଙ୍କ ପାଇଁ କମ୍ ପଡ଼େ। ଯେମିତି ମୁଁ କହୁଥିଲି ବାହୁଡ଼ା ପାଇଁକି ସୂଚନା ମିଳିଲାଣି, ରଥ ଯାଇକି ନାକଚଣା ଦ୍ୱାରରେ ଲାଗିଲାଣି, ରଥର ମୁଖ ଏବେ ଶ୍ରୀମନ୍ଦିର ମୁହାଁ, ଏବଂ ବାହୁଡ଼ି ଯିବେ ମହାପ୍ରଭୁ ମଝିରେ ଦୁଇଟା ଦିନ, ତା ଭିତରେ ଭକ୍ତ ଶ୍ରଦ୍ଧାଳୁମାନଙ୍କର ଇଏ ହେଉଛି ଭାବେ, ଇଏ ହେଉଛି ପ୍ରତିକ୍ରିୟା। ଅନ୍ୟ ପ୍ରତିକ୍ରିୟା ଟିକେ ନେବା, ଯେତେ ଯେତେ ଭକ୍ତ ସବୁ ଅଛନ୍ତି ଆଗକୁ ଆଗକୁ ତ ଯାଉଛନ୍ତି, ଲାଇନ୍ ଆଗକୁ ବଢ଼ୁଛି, ଏବଂ ଆଉ କିଛି ସମୟ ଭିତରେ ଦର୍ଶନ କରିବାକୁ ସେମାନେ ଯିବେ। ମା, କେଉଁଠୁ ଆସିଥିଲେ? ମା, ମହାପ୍ରଭୁଙ୍କ ଦର୍ଶନ କରିବାକୁ ସକାଳୁ ଯିବେ, ଆଡ଼ପ ମଣ୍ଡପ ଦର୍ଶନ କୁହାଯାଏ ଭାଗ୍ୟରେ ଥିଲେ ମିଳେ, କେତେ ଖୁସି ଆପଣ? ବହୁତ ଖୁସି, କିନ୍ତୁ ଜଗନ୍ନାଥ ଦର୍ଶନ ଦେଉନାହାନ୍ତି, ଡେରି କରୁଛୁ। ନିଶ୍ଚିନ୍ତ ଯିବା, ଟିକେ ପ୍ରତିକ୍ରିୟା ନେବା। ମା, ଆପଣ କେଉଁଠୁ ଆସିଥିଲେ? ସଂଗ୍ରାମ କ୍ଲବ ପୁରୀ। ସକାଳୁ ସକାଳୁ ଯେତେବେଳେ ଦର୍ଶନ କରନ୍ତି କ'ଣ ଥାଏ ସେ ମୁହୂର୍ତ୍ତ, ଯେତେବେଳେ ଚକା ଆଖିରେ ଆଖି ମିଶେ, ସେଇଟା ସବୁ ସେତେବେଳେ ହଜିଯାଏ, ମନରେ ଆଉ କିଛି ରହେନି। ଆମର କୋଟିନିଧି ପାଇଲି ଭଳିଆ ଆମକୁ ଲାଗେ, ଆମେ ତ ସବୁବେଳେ ଯାଉ ଆଳତୀ ଦର୍ଶନ କରିବାକୁ ସିଂହଦ୍ୱାର, ଏଠିକି ବି ଆସୁ, ଆଉ ତ ଆଳତୀ ଦର୍ଶନ କରିପାରୁନୁ। ଯାହା ବି ହେଲେ ଯେତେବେଳେ ଦର୍ଶନ କରୁଛୁ ଆମେ ଭାବୁଛୁ ଆମେ ସବୁ ଏଇଟା ସବୁ ଭୁଲି ଯାଇ ପଳେଇଲୁ ଭଗବାନଙ୍କ ସାଙ୍ଗରେ ଉପରକୁ, ଏତିକି ହେଉଛି ଆଉ। ଜୟ ଜଗନ୍ନାଥ। ଏଠି ଆଡ଼ପ ମଣ୍ଡପର ସେ ଦର୍ଶନର ସୌଭାଗ୍ୟ ପାଇଁ ପ୍ରତୀକ୍ଷାରତ ହୋଇଛନ୍ତି ଭକ୍ତମାନେ। ଆଜ୍ଞା, ଆପଣ କେଉଁଠି ଆସିଥିଲେ? ଆମେ ବି ପୁରୀରୁ, ଆମେ ଦୁଇ ଯା ଏକାଠି ଆସିଛୁ ଦର୍ଶନ କରିବା ପାଇଁ, ଆଉ ଆଜିର ଖୁସିଟା ତା'ର ବର୍ଣ୍ଣନା ନାହିଁ। ଠାକୁରଙ୍କୁ ଦେଖିବୁ ଲକଡାଉନ ପରେ, ଆମେ ଦୁଇ ଜଣ ଯାକ ଏକାଠି ଦେଖିବୁ, ସେ ତା'ର ଖୁସିର ବର୍ଣ୍ଣନା ନାହିଁ କେବେ ନାହିଁ। ଆଉ କ'ଣ କହିବୁ ଆଜ୍ଞା, ଅନୁଭୂତି ଜାଣିବୁ ଅନେକ ଭକ୍ତଙ୍କର ଅନେକ ଅନୁଭୂତି ପରେ, ଆମେ ଦୁଇ ବର୍ଷର ଅପେକ୍ଷା ପରେ ଆଜି ଦେଖିବାକୁ ଯାଉଛୁ ତାଙ୍କୁ, ତେଣୁକରି ତା'ର କିଛି ବର୍ଣ୍ଣନା ହିଁ ନାହିଁ, ବର୍ଣ୍ଣନା କ'ଣ କରିବୁ।